ଆଜି ମୁଁ ଗୋଟେ ସିମ୍ପଲ୍ ଲଞ୍ଚ ଥାଲିର ରେସିପି ସେୟାର କରିବି ଯୋଉଟା ୱେଟ୍ ଲସ୍ ପାଇଁ ତ ବହୁତ ଭଲ ଆଉ ବହୁତ ଟେଷ୍ଟି ବି। ଆଉ ଏଇଟା ହାଫ୍ ଆନ୍ ଆୱାରରେ ପୁରା ରେଡି ବି ହେଇଯିବ। ଫର୍ଷ୍ଟ ପ୍ରେସର କୁକରରେ 1 ଟେବଲ୍ ସ୍ପୁନ୍ ଘିଅ ନେଇଯିବା। ଗୋଟେ କପ୍ ନେଇଯିବା ଆଜ୍ ଅ ମେଜରିଂ କପ୍। ଘିଅଟା ଗରମ ହେଲା ପରେ ଆମେ ସେଇ କପ୍ରେ 2 କପ୍ସ ଦଲିଆ ନବା। ଦଲିଆର ହେଲ୍ଥ ବେନିଫିଟ୍ସ ତ ବହୁତ ଅଛି। डाइजेशन ପାଇଁ ହେଲ୍ପ କରେ, ସୁଗର ଲେଭେଲ୍ କଣ୍ଟ୍ରୋଲ୍ କରେ, ୱେଟ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପ କରେ ଆଉ ତାର ଫାଇବର କଣ୍ଟେଣ୍ଟ ବହୁତ ଅଧିକା। କେବେ କେମିତି ଆମକୁ ରାଇସ୍ର ଅଲ୍ଟରନେଟିଭରେ ଆଫ୍ଟରନୁନ୍ ଟାଇମ୍ରେ ବି ଦଲିଆ ଖାଇବା କଥା। ଏଇଠି ଆମେ ଦଲିଆକୁ ଭାଜି ନେବା 3ରୁ 4 ମିନିଟ୍ ଯାଏଁ ଯେପର୍ଯ୍ୟନ୍ତ ସେଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହେଇ ଆସୁଛି। ଦେନ୍ ଆମେ ପରିବା କାଟିକି ପକେଇ ନେବା। ମୁଁ ଏଠି ବନ୍ଧାକୋବି, ଗାଜର ଆଉ ବିନ୍ସ ୟୁଜ୍ କରିଛି। ସେଇ ପରିବାକୁ ଦଲିଆ ସହିତ ଗୋଳେଇ ଗୋଳେଇ ଭାଜିବା 3ରୁ 4 ମିନିଟ୍ ଯାଏଁ। ଦଲିଆ ଉପମା ବନେଇବାରେ ମେନ୍ ଜିନିଷଟା ହେଉଛି ତାର ପାଣିର ଆମାଉଣ୍ଟଟା। ସେଇଟାକୁ ବାଲାନ୍ସ କରିକି ପକେଇଲେ ଦଲିଆ ଉପମାଟା ଜମା ବି ପାଣିଆ ହୁଏନି। ଲୁଣ ଆଉ 1 ଟେବଲ୍ ସ୍ପୁନ୍ ଜାଗରି ପାଉଡର ଆମେ ଆଡ୍ କରିନେବା। ତାପରେ ଆମେ ୱାଟର ଆଡ୍ କରିବା, ଯୋଉଟା ସବୁଠୁ ଇମ୍ପର୍ଟାଣ୍ଟ ଷ୍ଟେପ୍। ଦଲିଆ ଆଉ ପାଣିର ରେସିଓ 1:3 ରହିବ। ଯଦି 2 କପ୍ ଦଲିଆ ନେଇଥିବେ ତାହେଲେ 6 କପ୍ ପାଣି ଆଡ୍ କରିବେ। ପାଣି ଆଡ୍ କଲା ପରେ ଆମେ ଅଦାକୁ କୋରିକି ଆଡ୍ କରିନେବା। ଗ୍ରେଟେଡ୍ ଜିଞ୍ଜର ପାଇଁ ବହୁତ ବଢ଼ିଆ ଫ୍ଲେଭର ଆସେ। ତାପରେ ଆମେ ପ୍ରେସର କୁକ୍ କରିବା। ଏଇଟା ବି ବହୁତ ଇମ୍ପର୍ଟାଣ୍ଟ। ଆମକୁ ଏଇଠି ଆଲର୍ଟ ରହିବାକୁ ପଡ଼ିବ, ନହେଲେ ଦଲିଆଟା ବହୁତ ସିଝିଯିବ। ଏଇଠି ଦେଖନ୍ତୁ ମୁଁ ପ୍ରେସରଟା ଖୋଲିଲି। ଦଲିଆଟା କେତେ ଭଲ ଅଛି, ଟୋଟାଲି ପାଣିଆ ହେଇନି। ପୁରା ଗୋଟା ଗୋଟା, ଅଧିକ ପାଣିଆ ନୁହଁ କି ଅଧିକ ଶୁଖିଲା ନୁହଁ। ଆଉ 5 ମିନିଟ୍ ତାକୁ ରଖିଦେଲେ ଇଏ ବଢ଼ିଆ କନସିଷ୍ଟେନ୍ସିରେ ଆସିଯିବ। ପୁରା ପରଫେକ୍ଟ କନସିଷ୍ଟେନ୍ସି। ଗ୍ୟାସ୍‌କୁ ହାଇ ଫ୍ଲେମ୍‌ରେ ରଖିବେ ଗୋଟେ ହୁଇସିଲ୍ ଆସିବା ଯାଏଁ। ତାପରେ ଲୋ ଫ୍ଲେମ୍‌ରେ 5 ମିନିଟ୍ସ ଯାଏଁ ରଖିଦେବେ। ଦେନ୍ ଗ୍ୟାସ୍‌କୁ ବନ୍ଦ କରିକି 10 ମିନିଟ୍ ଯାଏଁ ତାକୁ ସେମିତି ରଖିଦେଇଥିବେ। ପ୍ରେସର କୁକରଟା ଖୋଲିବେନି। 10ରୁ 12 ମିନିଟ୍ ପରେ ତାକୁ ଖୋଲି ନେବେ, ଏମିତି କନସିଷ୍ଟେନ୍ସିଟା ଆସିଯିବ। ଦଲିଆ ଉପମା ପୁରା ହୋଲସମ୍ ମିଲ୍, କିନ୍ତୁ ମୁଁ ଆଉ ଟିକେ ଭେଜିସ୍ ଆଡ୍ କରିବା ପାଇଁ ସିମ୍ପଲ୍ ବିନ୍ସ ଭଜା ବନେଇ ନେଇଛି। ଆପଣ ଚାହିଁଲେ ତାକୁ ରାଇତା ସହିତ ବି ପେୟାର ଅପ୍ କରିପାରିବେ।